ତମକୁ କରୋନା ହେଇଛି, ତମେ ଏତେ ଖୁସିରେ କେମିତି ଅଛ? ତମ ମନ ଦୁଃଖ ହଉନି? ହେଁ, ଏ କିଏ କହୁଛୁ ବେ ମତେ କରୋନା ହେଇଛି? ତାକୁ ଧରି ଆଣ ତମ ଆଗକୁ। ଖାଲି ଗୋଟେ ଛିଙ୍କି ଦେଇଥିନି ମୁଁ, ସେଇଟା ଚାରିଆଡେ ପ୍ରଚାର ହେଇଗଲା ମତେ କରୋନା ହେଇଛି। ମାନେ ଗଳି ସାରା ଚାରିଆଡେ ପୋଷ୍ଟର ବାହାର କରିଦେଇଛନ୍ତି, ହାଇ ସେ ରାଧିଆ ବୁଢାକୁ କରୋନା ହେଇଯାଇଛି। ସବୁ ଭାବୁଛନ୍ତି ମେ 3ରେ ଲକଡାଉନ ଟା ଖୋଲିବ। ବାଳ ନା, ମେ 30ରେ ଲକଡାଉନ ଖୋଲିବ। ମଣିଆ କାକା କହିଛନ୍ତି 3 ମେ ପରେ ବି ଲକଡାଉନ ରହିବ ଓଡିଶାର। ଏଇଟା ମିଛ କଥା। ଯଦି ବିଶ୍ୱାସ ହଉନି, ପଢି ଦିଅ ଏଠି ଦେଖି। ବହୁତ ହେଲା କରୋନାର ଖେଳ। ଏବେ ଆମେ କରୋନାକୁ ମିଶିକି ହରେଇବା। ଆମେ ଆଜିଠୁ ଆଉ ଘରୁ ବାହାରକୁ ଯିବାନି। ଯା, ଜଲ୍ଦି ଗେଟ୍ ମାରିଦେ, ଯା। ଆମେ ଆଉ କେହି ବେଳେ ଘରୁ ବାହାରକୁ ଯିବାନି, ଆପଣ ମାନେ ବି ଯିବେନି। ସମସ୍ତଙ୍କୁ ନିଜ ନିଜ ଘରୁ ବାହାରକୁ ବାହାରିବା ପାଇଁ ନବୀନ ପଟ୍ଟନାୟକ ପୁରା ମନା କରିଥିଲେ। ଆଉ ଯଦି ବି ତୁମେ ବାହାରକୁ ବାହାରିଛ, ସୋସିଆଲ ଡିଷ୍ଟାନ୍ସିଂ ଓ ମୁହଁରେ ମାସ୍କ ପିନ୍ଧି ବାହାରିବାର ଥିଲା। କିନ୍ତୁ ତମ ମାନଙ୍କ ମୁହଁରେ ମାସ୍କ ନାହିଁ। ପସ୍ତେଇବ ଆଉ କିଳା ନବ। ଛୁଆ, ତୁ ବାହାରେ ବୁଲୁଛୁ, ପୁଲିସ ତତେ ଧରିଲାନି ନା? ଉଁ ହୁଁ ଉଁ। ଏ ଶଳା, ପୁଲିସ ତତେ ଧରିଲାନି, ମୁଁ ଏଠି ଡର ନାଳ ଭିତରେ ପଶିକି ଅଛି। ତୁ ଛୁଆ ପୁରା ଚକମାଚୁର କରିଦେଲୁ ପୁଲିସକୁ। ଆଁ। ଏ ଘରେ ରହି ରହି ଖାଲି ବସିକି ଖାଇକି ମୋ ପେଟ ଭାରି ପଡିଲାଣି। ନାହିଁ ଗେଞ୍ଜି ଆଉ ପେଟ ଉପରକୁ ଯାଉନି। କିଛି କରିମି, ମତେ ଗୋଟେ ଲାଜ ଲାଗୁଛି। ଭାଇ, କର୍ଫ୍ୟୁ ବେଳ ବାହାରକୁ ବାହାରିବା ମନା, ତୁମେ ବାହାରିଛ ଯେ? ଦେଖ ଭାଇ, ଆମେ ହେଲେ ପୁଡିଆ ଖାଇବା ବାଲା। ପୁଡିଆ ନ ମିଳିଲା ବେଳକା ଘରୁ ବାହାରକୁ ଆଇଲେ। ଏଥିରେ ତୋ ଗାଣ୍ଡି କେଇଠି ଫାଟିଲା? ତୁ ଏଟା ଭିଡିଓ କରିକି ନେଇକି ଦେଖେଇବୁ ତ? ତ ମାରୁଛ କାହିଁକି? ଭିଡିଓ ଡିଲିଟ କର। ମୁଁ ହଉଛି ଆଙ୍ଗ୍ରି ନନ୍ଦ ଆଉ ମୁଁ ମୋ ମୁଣ୍ଡକୁ ଉଠେଇ ମୋ ହାତରେ ରଖିପାରିବାର କ୍ଷମତା ରଖିପାରୁଛି। ଆଉ ମୁଁ ମ୍ୟାଡ୍ ଲିପ୍ସ ଭିଡିଓ ତିଆରି କରେ ଆଉ ୟୁଟ୍ୟୁବରେ ଅପଲୋଡ କରେ। ଆପଣମାନେ ମୋ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ସବୁବେଳେ ଫନି ଫନି ମ୍ୟାଡ୍ ଲିପ୍ସ ଭିଡିଓ ମୋ ୟୁଟ୍ୟୁବ ଚ୍ୟାନେଲରେ ଦେଖିବାକୁ ପାଇପାରିବେ।